हेलो फ्रेंड्स, वेलकम बैक टू अनु ट्यूटोरियल। मु अनु आपण समस्तंकु पुणी थरे हमर चैनल को स्वागत जणाउछि। आपण समस्तंक पई मु आज जो वीडियो टे ने आछि से वीडियो टे प्लस 3 फर्स्ट ईयर फर्स्ट सेमेस्टर पिलामाननक पई आज मु वीडियो रे ने केछि ईवीएस रो आउ गोटे क्वेश्चन आंसर वीडियो। तो आज रो वीडियो रे मु नै केछि छि 3 मार्क रो आपण मानक पई इंपोर्टेंट क्वेश्चंस। आ एटा होछि सेही जो चैप्टर म आपण मानक पई नै केछथिले परिवेश सुरक्षा उपरे, ठीक अछि। तो एनवायरमेंटल मूवमेंट्स आउ ओमेन कर कौन भूमिका रही राज्य संगठित होता परिवेश आंदोलन परिवेश संक्रांत आज वीडियोटी रहिबो, ठीक अच्छे। तो वीडियोटी स्टार्ट करने पूर्व आपण समस्त को मोर चैनल को वेलकम करुच्चे। आपण समस्त को चैनल को स्वागत करने सहित मुझे समस्त को कही रखुच्छे जदि मो चैनल नुआ अच्छा चैनल टी नुआ विजिट कर चैनल टी सब्सक्राइब कर दिंतु पाखे बेल आइकन को दबाई ऑल नोटिफिकेशन में प्रेस करूँ ताकि आप समस्त को सर्वप्रथम मो वीडियो नोटिफिकेशन मिलजि। वीडियो टी भल लगे लाइक करूँ आउ आप फ्रेंड्स मान सहित जल्दी जल्दी शेयर कर दिंतु। आम समस्ते एकाठी रहा एकाठी पाठ पढ़ा। आ गोटे नया वीडियो स्टार्ट करने पूर्व चलत जाना कौन रही विषय संबंध में आप समस्त कहीदेली परेश भिडटी देखु कौन रही प्रथम देखिए परेश आंदोलन कहले कौन बुझ, ठीक अच्छे। तो परेश आंदोलन कहले कौन बुझ परिवेशर सुरक्षापाई और यह प्रदूषण मुक्त करने स्थानीय लोक मान एकत्रित जनक नेतृत्व में आयोजन कराऊ आंदोलन को परिवेश आंदोलन कहुए। बुझिपार परिवेश आंदोलन कौन परिवेशर सुरक्षापाई और यह प्रदूषण मुक्त करने स्थानीय लोक मान एकत्रित जनक नेतृत्व में आयोजन कराऊ आंदोलन को परिवेश आंदोलन कहुए। विभिन्न प्रकार प्रकल्पर प्रारंभ में जदि यह परेशर उपादान को प्रदूषित करना जाए तेब यार सुरक्षापी जड़े स्थानीय परेशविद नेतृत्व में जो आंदोलन सूत्रपात करेश आंदोलन आम राज्य तथा देश में यहपर अनेक आंदोलन मान संगठित हो। नेक्स्ट क्वेश्चन देखु परेश सुरक्षा नारी मान भूमिका उल्लेख कर परेशर सुरक्षा नारी मानक गुरुत्वपूर्ण भूमिका रही है। जमीती अच्छा मेधा पाटकर इंदिरा गांधी अनिता बाई पर समृद्ध नारी मैंने परेश को प्रदूषण मुख्य रक्षा करने अनेक आंदोलन मान संगठित करी निजक सुस्थ रखी परेश सचेतक हो पार, ठीक अच्छे। परेश सचेतक हो परेशर संरक्षण अग्रणी भूमिका ग्रहण करपे। तो नारी जपरी गोटे पर प्रतिपोषण करी परे लाइक गोटे नारी ही गोटे परिवार को चलाए गोटे पुरुष परिवार पैसा नहीं कि आसे ता सहित नारी हूँ गृह मुख्य जे कि घर को चलबारे निज को कार्यक्षम कराई थाए ता सहित से निज को सुस्थ रखे निज परिवार को सुस्थ रखे परिवेश को मध्य सुस्थ एवं संरक्षण करिवारे मध्य नारी अग्रणी भूमिका ग्रहण करिपारे एटा वर्णना कराई। भारत प्रधान समस्या हूँ जनसंख्या जनसंख्या वृद्धि परेश प्रदूषण मुख्य कारण साजिश नारी मैंने परेश सचेतन हो कार्य कले आम राज्य तथा देशर उन्नति हो पार यार किसी दुई मत ना नारी मैंने सचेतन जदि रही आम परेश निश्चित संरक्षित हो रहीपर पी देखु आम राज्य संगठित होता कि मुख्य परेश आंदोलन संपर्क लेख तम राज्य कौन कौन मुख्य परेश आंदोलन हो देख आंदोलन भित्तिमि स्थापन करते पूर्वतन संबलपुर विधायक स्वर्गीय श्रद्धाकर सुपकार, ठीक अच्छे। श्रद्धाकर सुपकार ब्रजराजनगर कौन ना ओरिएंट कागज कलर निर्मित स्वर्गीय श्रद्धाकर सुपकार ब्रजराजनगर ओरिएंट कागज कलर निर्गत बर्ज्यवस्तु द्वारा इब और महानदी जल प्रदूषित होथिबार यार निराकरण निम्ते आंदोलन आरंभ करते शेषे एथपाई 1950 मसीह कहला न्यायालय साजा करते मसीह 1950 मसीह प्रथम, ठीक अच्छे। तापर कहला न्यायालय सपक्ष राय प्रदान करते ओडिशा परेश आंदोलन अनेक अग्रणी नेता होती बांक विहारी दास स्वर्गीय बांक विहारी दास द्वारा प्रतिष्ठित
ଓଡ଼ିଶା କୃଷକ ମହାସଂଘ ଓଡ଼ିଶାର ଜଙ୍ଗଲ ସୁରକ୍ଷା ଓ ଉପକୂଳର ରକ୍ଷା ନିମନ୍ତେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିଛି। ପୁରୀ କୋଣାର୍କ ବେଳାଭୂମିରେ ଥିବା ଜଙ୍ଗଲର ସୁରକ୍ଷା ପାଇଁ ସେ ମଧ୍ୟ ଅନେକ କିଛି କାର୍ଯ୍ୟ କରିଛନ୍ତି। ଚିଲିକାକୁ ପ୍ରଦୂଷଣ ମୁକ୍ତ କରିବା ଓ ଚିଙ୍ଗୁଡ଼ି ଚାଷ ଜନିତ ପ୍ରଦୂଷଣ ରୋକିବାରେ ସେ ଆଦର୍ଶ ସ୍ଥାପନ କରିଛନ୍ତି। ଓଡ଼ିଶାର ବରଗଡ଼ ଜିଲ୍ଲାରେ ସେ ଥିବା ଗନ୍ଧମାଦନ ପର୍ବତର ଔଷଧୀୟ ବୃକ୍ଷ ଉପରେ ସମୃଦ୍ଧ। ଏହି ପର୍ବତର ବକ୍ସାଇଡ଼ ଖୋଳାଯିବାର ଥିଲା, ଏହାଦ୍ୱାରା ଔଷଧୀୟ ବୃକ୍ଷଲତା ସବୁ ଧ୍ୱଂସ ପାଇଯାଇଥାନ୍ତା। ସ୍ଥାନୀୟ ସଂସଦ ପୂର୍ବତନ ଶ୍ରୀମାନ ଭବାନୀ ଶଙ୍କର ହୋତାଙ୍କ ନେତୃତ୍ୱରେ ଗନ୍ଧମାଦନ ଯୁବ ପରିଷଦ ଓ ଗନ୍ଧମାଦନ ବଞ୍ଚାଅ ସମିତି ଗନ୍ଧମାଦନର ସୁରକ୍ଷା ନିମନ୍ତେ ଆନ୍ଦୋଳନ କରି ବକ୍ସାଇଡ଼ ଖଣି ଖନନ କାର୍ଯ୍ୟକୁ ସ୍ଥଗିତ ରଖିପାରିଛନ୍ତି। ଠିକ୍ ଅଛି, ତାପରେ କିଛି ପରିବେଶ ଆନ୍ଦୋଳନ ସମ୍ପର୍କରେ ପାର୍ଥକ୍ୟ ଦର୍ଶାଅ। ଆଉ କ'ଣ ହେଇଛି ନା, ଭାରତୀୟ ଦର୍ଶନର ପ୍ରଗତି ସର୍ବଦା ଗୁରୁତ୍ୱ ଆରୋପ କରିଆସିଛି। ତା ସହିତ ଭାରତୀୟର ପରିବେଶ ସଂରକ୍ଷଣ ଭାରତୀୟ ଦର୍ଶନ ଜୀବନଯାପନ ଓ ଲୋକ ସଂସ୍କୃତିର ଏକ ଅବିଚ୍ଛିନ୍ନ ଅଙ୍ଗ। ଭାରତରେ ପରିବେଶ ପ୍ରତି ସଚେତନତା 20th century 70s ପ୍ରାରମ୍ଭରେ ଦେଖାଯାଇଥିଲା। ଶ୍ରୀମତୀ ଗାନ୍ଧୀ ଜଣେ ବିଶିଷ୍ଟ ପରିବେଶବିତ୍ ଥିଲେ ଓ ପରିବେଶ ସୁରକ୍ଷା ପାଇଁ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନକୁ ସମ୍ମାନ ଜଣାଇ ତାଙ୍କୁ ସମ୍ମାନଜନକ କ'ଣ ନା ଇଣ୍ଟରନ୍ୟାସନାଲ୍ ୟୁନିଅନ୍ ଅଫ୍ କନ୍ଭର୍ସେସନ୍ ଅଫ୍ ନେଚର ଆୱାର୍ଡ ପ୍ରଦାନ କରାଯାଇଥିଲା। ଠିକ୍ ଅଛି, ଏହା ପରଠାରୁ ଯେଉଁ ବିକାଶମୂଳକ ଯୋଜନାର କାର୍ଯ୍ୟକାରିତା ପରିବେଶ ଓ ମାନବର ବଞ୍ଚି ରହିବାର ଅଧିକାର ଉପରେ ପ୍ରତିକୂଳ ଭାବେ ପ୍ରଭାବ ପକାଇଥିଲା, ସେହିସବୁ ଯୋଜନା ବିରୁଦ୍ଧରେ ତୃଣମୂଳ ସ୍ତରରୁ ବିରୋଧ ଆରମ୍ଭ କରିବା ହିଁ ପରିବେଶ ବିପ୍ଳବ ଅଟେ। ଭାରତରେ ଘଟିଥିବା କିଛି ଆନ୍ଦୋଳନ ଯେପରିକି ଚିପ୍କ ଆନ୍ଦୋଳନ, ନୀରବ ଉପତ୍ୟକା ଆନ୍ଦୋଳନ, ନର୍ମଦା ବଞ୍ଚା ଆନ୍ଦୋଳନ, ଆପିକୋ ଆନ୍ଦୋଳନ, ଅନିତା ବାଈଙ୍କ ବଳିଦାନ, ଏହିପରି ସବୁ ବୌରଦେବୀଙ୍କ ଜଙ୍ଗଲ ସୁରକ୍ଷା ଆନ୍ଦୋଳନ ଇତ୍ୟାଦି ମୁଖ୍ୟ ଥିଲା। ଠିକ୍ ସେହିପରି ଚିଲିକା ବଞ୍ଚା ଆନ୍ଦୋଳନ, ଓଡ଼ିଶାରେ ଆୟୋଜିତ ହୋଇଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ପରିବେଶ ଆନ୍ଦୋଳନ ମଧ୍ୟରେ ଚିଲିକା ବଞ୍ଚା ଆନ୍ଦୋଳନ ଏକ ମୁଖ୍ୟ ଆନ୍ଦୋଳନ ଅଟେ। ଚିଲିକା ଉପକୂଳରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚିଙ୍ଗୁଡ଼ି ଚାଷ ପାଇଁ ଟାଟା କମ୍ପାନୀକୁ ଲିଜ୍ ଦେବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲା। ଠିକ୍ ଅଛି, ଏହି ବିରୋଧରେ ଓଡ଼ିଶାର କୃଷକ ମହାସଭା ନେତୃତ୍ୱରେ ସ୍ଥାନୀୟ ମତ୍ସ୍ୟଜୀବୀ ତଥା ରାଜ୍ୟର ଶୁଭବୁଦ୍ଧି ସମ୍ପନ୍ନ ପ୍ରଗତିଶୀଳ ଜନସାଧାରଣ ଆନ୍ଦୋଳନ ପାଇଁ ଆଗେଇ ଆସିବାରୁ ସରକାର ଟାଟା କମ୍ପାନୀକୁ ଏହି ଲିଜ୍ ସୂତ୍ରରେ ଦେଇପାରିନଥିଲେ। ସେମିତି ଗନ୍ଧମାର୍ଦ୍ଦନ ବଞ୍ଚା ଆନ୍ଦୋଳନ ଦେଇଥିଲେ ଏଇଠି ବଲାଙ୍ଗୀର ସମ୍ବଲପୁର ଜିଲ୍ଲା ସୀମା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ରାଜ୍ୟ ସରକାର ନାଲ୍କୋ କମ୍ପାନୀକୁ ସୁଯୋଗ ଦେଇଥିଲେ। ଠିକ୍ ଅଛି, ଗନ୍ଧମାର୍ଦ୍ଦନ ପାହାଡ଼ର କ'ଣ ହେଲା ନା, ଗନ୍ଧମାଦନ ପାହାଡ଼ର ଉଭୟ ପାର୍ଶ୍ୱରେ ଅବସ୍ଥିତ ନୃସିଂହନାଥ ହରିଶଙ୍କର ଅଞ୍ଚଳ ମଧ୍ୟ ଧ୍ୱଂସ ହେବା, ସେଠାରୁ ବାହାରିଥିବା ଝରଣାର ଜଳ ପ୍ରଦୂଷଣର ଶିକାର ହୋଇ ସ୍ଥାନୀୟ ଲୋକମାନଙ୍କ କ୍ଷତି ସାଧନ କରିବା, ସର୍ବୋପରି ସେ ଅଞ୍ଚଳର ପରିବେଶ ପ୍ରଦୂଷିତ ହେବାର ଆଶଙ୍କାରେ ସେ ଅଞ୍ଚଳର ଜନସାଧାରଣ ତଥା ସାରା ରାଜ୍ୟର ଛାତ୍ର ଯୁବକ ଏହାକୁ ବନ୍ଦ ଦାବିରେ ଆନ୍ଦୋଳନ କରିଥିଲେ, ଏହା ସଫଳ ମଧ୍ୟ ହୋଇଥିଲା। ନର୍ମଦା ବଞ୍ଚା ଆନ୍ଦୋଳନ, ନର୍ମଦା ଓ ଏହାର ଉପନଦୀମାନଙ୍କ ଉପରେ ନିର୍ମାଣ କରାଯାଇଥିବା ବନ୍ଧ ବିରୋଧରେ ମେଧା ପାଟକର ନେତୃତ୍ୱରେ ଆରମ୍ଭିତ ଆନ୍ଦୋଳନ ଏବେ ମଧ୍ୟ ଚାଲିଛି। ଏହି ପ୍ରକଳ୍ପ ଦ୍ୱାରା ଏକ ବିସ୍ତୃତ ଅଞ୍ଚଳ ଜଳମଗ୍ନ ହେବା ସହିତ ବହୁ ଆଦିବାସୀ ବାସଚ୍ୟୁତ ହେବାର ସମ୍ଭାବନା ଥିବାରୁ ଦୀର୍ଘଦିନ ଧରି ଏହି ଆନ୍ଦୋଳନ ଚାଲିଛି। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇ ପାରିନଥିଲେ ମଧ୍ୟ ଏହା ଫଳରେ ସାରା ଦେଶରେ ଜନସାଧାରଣଙ୍କ ମଧ୍ୟରେ ପରିବେଶ ସଚେତନତା ସୃଷ୍ଟି ହୋଇପାରିଥିଲା। ଠିକ୍ ଅଛି, ନୀରବ ଉପତ୍ୟକା ଆନ୍ଦୋଳନ ବିଷୟରେ ଯାହା ଜଣ ଲେଖ। ଏଠି ସେମିତି କେରଳର ସାଇଲେଣ୍ଟ ଉପତ୍ୟକାରେ ଏକ ଜଳ ବିଦ୍ୟୁତ୍ ପରିଯୋଜନା ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ମଞ୍ଜୁରୀ ପ୍ରଦାନ କରିଥିଲେ। ମାତ୍ର କେରଳ ତଥା ସାରା ଦେଶରେ ପରିବେଶବିତ୍ମାନେ ଏହାକୁ ପରିବେଶ ପ୍ରଦୂଷଣର ଏକ ଉତ୍ସ ଦର୍ଶାଇ ବିରୋଧ କଲେ। ସାଇଲେଣ୍ଟ ଉପତ୍ୟକା ହେଉଛି ଦେଶର ଅନ୍ୟତମ ଅକ୍ଷତ ଜଙ୍ଗଲ ରହିଥିବା ସ୍ଥାନ। ଏଠାରେ ବହୁ ବିରଳ ପ୍ରଜାତିର ଜୀବଜନ୍ତୁ ଓ ଔଷଧୀୟ ଗଛଲତା ଦେଖିବାକୁ ମିଳୁଛି। ସେହି ଜଙ୍ଗଲରୁ ଯୁଗ ଯୁଗ ଧରି ହଜାର ହଜାର ଆଦିବାସୀ ବସବାସ କରି ଆସୁଥିବାରୁ ଏଠାରେ ଏହି ଜଳ ବିଦ୍ୟୁତ୍ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲେ ସେମାନେ ମଧ୍ୟ ବିସ୍ଥାପିତ ହୋଇଥାନ୍ତେ। ଏଥିପାଇଁ ଏହି ପ୍ରକଳ୍ପ ଆରମ୍ଭରୁ ପ୍ରବଳ ବିରୋଧର ସମ୍ମୁଖୀନ ହେଲା, ଏହାକୁ ମଧ୍ୟ ବନ୍ଦ କରିଦେବାକୁ ବାଧ୍ୟ ହେଲେ। ତାପରେ କ'ଣ ହେଲା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଯେଉଁ ଆନ୍ଦୋଳନ ଗୁଡ଼ାକ ସେଇଟା ଟିକେ ଦେଖିଥିବେ ଆପଣ, ଏ ସବୁ ଆନ୍ଦୋଳନ ପ୍ଲିଜ୍ ଟିକେ ଦେଖିକି ଯାଇଥିବେ, ଏକ୍ଜାମ୍ରେ ଆସୁଛି। ଓକେ, ଓଡ଼ିଶା ପରିବେଶ ସମାଜ ଉପରେ ସଂକ୍ଷିପ୍ତ ଟିପ୍ପଣୀ, ନର୍ମାଲ ଯେଉଁଟା ଲେଖା ହେଇଛି ସେଇଟା ଦେଖନ୍ତୁ, କିଛି ନାହିଁ ବେଶୀ ଟିକେ ଟିକେ ଲେଖିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ନମ୍ବର ଦେଖନ୍ତୁ କ'ଣ ଦେଇଛି, ଭିତରକନିକା ଆନ୍ଦୋଳନ ସେମିତି ଦେଇଛି। ଠିକ୍ ଅଛି, ଦେଖନ୍ତୁ ଏହା ଏକ
ପରିବେଶ ଆନ୍ଦୋଳନ ଅଟେ। ଏକ ପ୍ରକାର ପରିବେଶ ଆନ୍ଦୋଳନ ଓଡ଼ିଶାର ଭିତରକନିକାଠାରେ ପ୍ରାକୃତି ଉପାୟରେ ଗଢ଼ି ଉଠିଥିବା ହେନ୍ତାଳ ବନ ରହିଛି। ଓଡ଼ିଶା ସରକାର ସେହି ଅଞ୍ଚଳକୁ ଗମନାଗମନର ସୁଯୋଗ ସୃଷ୍ଟି କରିବା ଆଳରେ ସେଠାରେ ଥିବା ଜଙ୍ଗଲକୁ ଧ୍ୱଂସ କରିବାକୁ ଯୋଜନା କରିବାରୁ ଏହାକୁ ମଧ୍ୟ ପରିବେଶବିତ୍ମାନେ ଦୃଢ଼ ବିରୋଧ କରିଥିଲେ ଏବଂ ଶେଷରେ ସରକାର ଏହି ପଦକ୍ଷେପରୁ ଓହରିବାକୁ ବାଧ୍ୟ ହେଲେ। ତାପରେ କ'ଣ ରହିଛି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ କେଉଁଠାରେ ଅବସ୍ଥିତ ଏବଂ ପରିବେଶ ସୁରକ୍ଷାରେ ଏହାର କାର୍ଯ୍ୟ କ'ଣ? ଠିକ୍ ଅଛି, ଦେଖନ୍ତୁ 1974 ପ୍ରତ୍ୟେକ ରାଜ୍ୟରେ ଏହି ରାଜ୍ୟର ପ୍ରଦୂଷଣ ପାଇଁ କ'ଣ ହେଇଥିଲା ନା ପ୍ରଦୂଷଣ ନିୟନ୍ତ୍ରଣ ପରିଷଦମାନ ଗଠିତ ହୋଇଥିଲା। କେତେ ମସିହାରେ 1974। ଏହି ପରିଷଦ ଗୁଡ଼ିକ ମୁଖ୍ୟତଃ ଜଳବାୟୁ ପ୍ରଦୂଷଣ ରୋକିବା ପାଇଁ ନାନା ଧରଣର ଗବେଷଣା କରନ୍ତି ଏବଂ ଏହି ଗବେଷଣାଲବ୍ଧ ଜ୍ଞାନକୁ ଜନସାଧାରଣଙ୍କ ନିକଟକୁ ନେଇଯିବା ପାଇଁ ସଭା ସମିତି ଆଲୋଚନା ଚକ୍ର ପତ୍ରିକା ପ୍ରକାଶନ ଇତ୍ୟାଦି ପଦକ୍ଷେପ ନେଇଥାନ୍ତି। ଏହାର ପ୍ରଶାସନିକ କ୍ଷମତା ମଧ୍ୟ ରହିଛି। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଆମ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଅଛି। ଠିକ୍ ଅଛି, କେନ୍ଦ୍ର ପ୍ରଦୂଷିତ ନିୟନ୍ତ୍ରଣ ପରିଷଦ କେଉଁଠାରେ ଅବସ୍ଥିତ, ପରିବେଶ ସୁରକ୍ଷାରେ କ'ଣ କାର୍ଯ୍ୟ ରହିଛି? କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟ ଓ କ୍ଷମତା ରାଜ୍ୟ ପରିଷଦ ସହିତ ସମାନ ଥାଏ। ଏହା ସହିତ ରାଜ୍ୟ ପରିଷଦଗୁଡ଼ିକର କାର୍ଯ୍ୟକଳାପକୁ ନିୟନ୍ତ୍ରଣ ଓ ସୁସଂଯୋଜିତ କରିବା ହେଉଛି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିଶେଷ ଦାୟିତ୍ୱ। ଏଥିପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କର୍ମକର୍ତ୍ତାମାନଙ୍କୁ କେନ୍ଦ୍ର ପରିଷଦର ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ସୂଚିତ ପରାମର୍ଶ ମଧ୍ୟ ଦିଆଯାଏ। କେନ୍ଦ୍ରୀୟ ବୋର୍ଡ ତରଫରୁ ରାଜ୍ୟ ବୋର୍ଡ କର୍ମକର୍ତ୍ତାମାନଙ୍କୁ ତାଲିମ ମଧ୍ୟ ଦିଆଯାଇଥାଏ। ଆମ ଦେଶର କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ। ଠିକ୍ ଅଛି, ତ ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆଉ ଏସବୁ ହେଉଛି ପରିବେଶ ଆନ୍ଦୋଳନ ସଂକ୍ରାନ୍ତୀୟ, ପରିବେଶ ସଂକ୍ରାନ୍ତୀୟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ସ। ତ ଆଶା କରୁଛି ଆପଣ ସମସ୍ତେ ଜାଣିପାରିଥିବେ ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ଆଉ ଆନ୍ସର୍, ତା ସହିତ ତାର ଆନ୍ସର୍ ଗୁଡ଼ାକ ବି ଆପଣ ପାଇପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଲାଇକ୍ ତ ଦରକାର। ଆଉ ତା ସହିତ ଭିଡ଼ିଓଟିକୁ ଶେୟାର କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବି। ଥ୍ୟାଙ୍କ୍ସ ଫର୍ ୱାଚିଙ୍ଗ।